ଜୟ ଜୟ ରାଧା ବଲ୍ଲଭ ଶ୍ରୀ ହରିବଂଶ। ଗୁରୁଙ୍କ ଚରଣାରବିନ୍ଦ ଯୁଗଳେ ଏ ଦାସର ଅନନ୍ତ କୋଟି ପ୍ରଣାମ। ଆଜିର ଏକ ସୁନ୍ଦର ପ୍ରସଙ୍ଗ, ଚାଲନ୍ତୁ ଯିବା ଶ୍ରବଣ କରିବା। ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଲେ, ସେତେବେଳେ ଧର୍ମରାଜ ଯୁଧିଷ୍ଠିର ସିଂହାସନ ଆରୋହଣ କଲେ। ଯେତେବେଳେ ଆରୋହଣ କଲେ, ସେ ଜାଗାକୁ ପବିତ୍ର କରିବା ପାଇଁ ଜଣେ ସାଧୁ ବା ଜଣେ ଏମିତି ବ୍ୟକ୍ତିର ଆବଶ୍ୟକତା ଥିଲା। ତେବେ ଆବଶ୍ୟକତା ଥିଲା ଜଣେ ଭକ୍ତର ଆବଶ୍ୟକତା ଥିଲେ, ତାଙ୍କ ଚରଣ ସେଠି ପଡ଼ିବ ପବିତ୍ର ହେବା ପାଇଁ। ଏତିକିରେ ଚାଲିଥିଲା। ଧର୍ମରାଜ ଯୁଧିଷ୍ଠିର ବଡ଼ ଭାଇ କହିଲେ ଭୀମଙ୍କୁ ଯେ ଆମ ପାଞ୍ଚ ଭାଇଙ୍କ ଭିତରୁ ଜଣେ କିଏ ଯାଇ ସେ ବ୍ୟକ୍ତିକୁ ଆଣିପାରିବେ? ସେଠୁ ଭୀମ ଟିକେ ବଳୁଆ ଥିଲେ ଏବଂ ସାହସୀ ଥିଲେ, ତ ସିଏ କହିଲେ, ଭାଇ, ମୁଁ ଯାଇକି ତାଙ୍କୁ ଆଣିପାରିବି। ତ ମନରେ ଟିକେ ଗର୍ବ ଥିଲା ଯେ ମୋର ବାହୁ ବଳ ଅଛି, ଗଦା ବଳ ଅଛି, ତ ସେଥିଲାଗି ମନରେ ଟିକେ ଅହଙ୍କାର ଥିଲା। ହଁ, ମୁଁ ଯାଇକି ଭାଇ ନେଇ ଆସିମି। ହେଲେ ଏତେ କଥା କହିଲେ। ସେଠୁ ଯୁଧିଷ୍ଠିର ମହାରାଜ କହିଲେ, ହଉ ତମେ ଯାଅ। ସେଠୁ ସିଏ ଗଲେ, ଖୋଜିବା ଉଦ୍ଦେଶ୍ୟରେ ଚାଲିଲେ। ତ ବହୁତ ବାଟ ଏମିତି ଗଲା ପରେ ଜଙ୍ଗଲ, ବଣ ଜଙ୍ଗଲ ପଡ଼ିଲା। ବଣ ଜଙ୍ଗଲରେ ପଡ଼ିବା ଭିତରେ ସେଠୁ ହନୁମାନ ମହାରାଜ ସେଠି ଜରାଜୀର୍ଣ୍ଣ ଅବସ୍ଥା ଥାଇ ଲାଙ୍ଗୁଡ଼ ଟିକେ ବହୁତ ବାଟ ଲମ୍ବେଇକିରି ଗୋଟେ ଶିଳା ପାଖରେ ଡେରି ହେଇ ଏମିତିକିରି ବସିଥିଲେ। ଯେତେବେଳେ ବସିଥିଲେ, ସେତେବେଳେ ଭୀମ ଯାଇକି ପହଞ୍ଚି ଗଲେ ସେ ଜାଗାରେ। ଯେତେବେଳେ ପହଞ୍ଚିଲେ, ସେ ସେଠୁ ଯେତେବେଳେ ପାସ୍ କରିବା ପାଇଁ ଚାହିଁଲେ, ଦେଖିଲେ ଲାଙ୍ଗୁଡ଼ ଟିକେ ଲମ୍ବିଛି। ସେଠୁ ସେ କହିଲେ, ଲାଙ୍ଗୁଡ଼କୁ ଡେଇଁକିରି ଯିବା ଏଟା ଅପରାଧ ହେବ, ତ ଆକୁ ହଟେଇକିରି ଯିବାକୁ ପଡ଼ିବ। ସେଠୁ ସେ କହିଲେ, ବୁଢ଼ା ମାଙ୍କଡ଼, ତମେ ଏଠୁ ହଟିବ ଆଉ ମୁଁ ସେପଟକୁ ଯିବି। ସିଏ କହିଲେ, ମୁଁ ତ ଜରାଜୀର୍ଣ୍ଣ ଅବସ୍ଥା, ମୁଁ ତ ଆଉ ଉଠି ପାରୁନି, ଲାଙ୍ଗୁଡ଼ଟି ଟିକେ ହଟେଇ ଦିଅ ଏବଂ ତୁମେ ପଳେଇ ଯାଅ। ସେଠି ସେ କହିଲେ, ନାଇଁ, ମୁଁ ଲାଙ୍ଗୁଡ଼ ହଟେଇବିନି, ତୁମେ ନିଜେ ହଟାଅ। ସେ କହିଲେ, ନାଇଁ, ମୁଁ ହଟେଇ ପାରିବି, ମୁଁ ତ ନିଜେ ଦୁର୍ବଳ, ଉଠି ବସି ପାରୁନି, ମୁଁ କ'ଣ ଲାଙ୍ଗୁଡ଼ଟାକୁ ହଟେଇବି? ସେଠୁ ସେ କହିଲେ, ତୁମେ ହଟେଇବ ନା ମୁଁ ଖୋପାଡ଼ି ଦେବି? ସେ କହିଲେ, ତୁମର ଯଦି ଏତେ ବଳ ଅଛି, ତୁମେ ଖୋପାଡ଼ି ଦିଅ। ସେଠୁ ସିଏ କହିଲେ, ହାଲକା କରି ଟେକିଲେ ଲାଙ୍ଗୁଡ଼ଟାକୁ, ମାନେ ନିଜର ଅହଙ୍କାର ସେଠି ଥାଇ ରଖି ଯେତେବେଳେ ଲାଙ୍ଗୁଡ଼ ଟିକେ ହଲେଇ ଦେଲେ, ସେ ହଲିଲା ନାହିଁ। ଦୁଇ ହାତ ଲଗେଇଲେ, ହଲିଲା ନାହିଁ। ନିଜର ଯେତେ ବଳ ଥିଲା ଲଗେଇଲେ, ତାହା ବି ହଲିଲା ନାହିଁ। ଯେତେବେଳେ ନ ହଲିଲା, ସେଠୁ ଭକ୍ତ କହିଲେ, ସେଠି ହନୁମାନ ମହାରାଜ କହିଲେ, ଆଉ ତୁମେ ଏତେ ବଳ ଥିଲା, ଏତେ ଇଏ ଥିଲା, କାହିଁ ତୁମେ ତ କିଛି କରିପାରୁନ? କହିଲେ, ସେମିତି ମୋତେ ଭାବିବନି, ମୁଁ ହେଉଛି ଭଗବାନଙ୍କର ଶରଣାଗତି ହେଇଛି ଏବଂ ମୋ ଭିତରେ ବହୁତ ପାୱାର ଅଛି। ଅହଙ୍କାର ତାଙ୍କ ଭିତରେ, ଭୀମଙ୍କ ଭିତରେ ଆସିଗଲା। ଯେତେବେଳେ ଭୀମଙ୍କ ଭିତରେ ଆସିଗଲା, ସେଠୁ ସିଏ ଗର୍ବ ଭଞ୍ଜନ କରିବା ପାଇଁ ସେଠୁ ସିଏ କ'ଣ କଲେ? ତାଙ୍କୁ ପରୀକ୍ଷା କଲେ। ଯେତେବେଳେ ପରୀକ୍ଷା କଲେ, ତୁମେ ଲାଙ୍ଗୁଡ଼ଟାକୁ ହଟେଇ ଦେଲେ ସେପଟକୁ ଯାଇପାରିବ, ନହେଲେ ଆଇଦର ବୁଲିକିରି ମୋତେ ଯାଅ ବୋଲି କହିଲେ। ସେ କହିଲେ, ନାଇଁ, ମୁଁ ବୁଲିକିରି ଯିବି ନାହିଁ, ମୁଁ ତୁମକୁ ଟେକିକି ଖୋପାଡ଼ି ଦେଇକିରି ଯିବି। ସେଠୁ ସେ ଖୋପାଡ଼ି ଯେତେ ଚେଷ୍ଟା କଲେ, ଆଉ ହେଲା ନାହିଁ। ସେଠୁ ସିଏ ଆଣ୍ଠେଇ ପଡ଼ି ଭୁଲ ମାଗିଲେ, କ୍ଷମା ପ୍ରାର୍ଥୀ ହେଲେ। କହିଲେ, ପ୍ରକୃତରେ ଆପଣ ଜଣେ ସାଧାରଣ ଲୋକ ନୁହନ୍ତି ବା ସାଧାରଣ ବାନର ନୁହନ୍ତି, ଆପଣ ଜଣେ ଧର୍ମବାନ ଲୋକ। ଆପଣ ପ୍ରକୃତରେ ପରିଚୟ ଦିଅନ୍ତୁ, ମୁଁ କ୍ଷମା ପ୍ରାର୍ଥୀ ହେଉଛି, ଶରଣାଗତି ହେଉଛି, ମୋର ଅହଙ୍କାରରେ ମୁଁ ଥିଲି। ତେବେ ହନୁମାନ ନିଜର ପ୍ରକଟ ନିଜ ସ୍ୱରୂପକୁ ଆସିଲେ। ସେତେବେଳେ ସେ କ୍ଷମା ପ୍ରାର୍ଥୀ ହେଲେ ଏବଂ ନିଜର ଭୁଲ ବୁଝିପାରିଲେ। ସେଠୁ ତାଙ୍କୁ ଆଗରେ କହିଲେ ଯେ ପ୍ରଭୁ, ମୁଁ ବାହାରିଛି ଗୋଟେ ଉଦ୍ଦେଶ୍ୟରେ, କ'ଣ କହୁନାହାନ୍ତି ବୋଲି ହନୁମାନ ଯେତେବେଳେ କହିଲେ, ସିଏ କହିଲେ, ପୁରୁଷ ମୃଗକୁ ଆଣିବାକୁ ଚାହୁଁଛି। ମୋର ବଡ଼ ଭାଇଙ୍କର ଆଦେଶ ଅଛି, ଯେତେବେଳେ ସେ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିବେ, ତାଙ୍କ ପାବନ ଚରଣ ଶୁଭ ପାଦଟି ପଡ଼ିବ, ତାହେଲେ ଏଟା ଶୁଭରେ ପରିଣତ ହେବ। ତ ସେ କହିଲେ, ପୁରୁଷ ମୃଗକୁ ଆଣିବା ଏତେ ସହଜ ନୁହେଁ। ଯେତେବେଳେ ସହଜ ନୁହେଁ କହିଲେ, ସେଠୁ କହିଲେ, କ'ଣ ହେବ ନା ତୁମେ କେମିତି ସେଠି ଯାଇ ପହଞ୍ଚି ପାରିବ? ପ୍ରଭୁ ମୋର ମାର୍ଗଦର୍ଶକ ହୁଅନ୍ତୁ। ସେଠୁ ହନୁମାନ ମହାରାଜ କୁଣ୍ଢେଇ ପକେଇଲେ, ଭାଇ ଭାଇର ସମ୍ବୋଧନ ହେଲେ, ସେ ବଡ଼ ଭାଇ ଆଖ୍ୟା ଦେଲେ ଭୀମ। ସେଠୁ ସେ ଯେତେବେଳେ ବଡ଼ ଭାଇର ଆଖ୍ୟା ଦେଲେ, ସେଠୁ ସିଏ କହିଲେ, ମୋର ଅହଙ୍କାର ଚୂର୍ଣ୍ଣ କରିଦେଲେ ପ୍ରଭୁ, ମୋତେ ଏଥିରେ ସହାୟକ ହୁଅନ୍ତୁ ଯେ ପୁରୁଷ ମୃଗକୁ ଭାଇକି କଥା ଦେଇ ଆସିଛି। ଅହଙ୍କାରରେ ଯାଇ ଭାଇକି କଥା ଦେଇ ଆସିଛି। ମୋ କଥା ଯଦି ନ ଦେଇ ରଖି ନ ପାରିଲି, ତାହେଲେ ମୋ ଜୀବନ ଉତ୍ସର୍ଗ ସମର୍ପିତ ହେଇଛି, ନହେଲେ ଦେହ ତ୍ୟାଗ, ପ୍ରାଣ ତ୍ୟାଗ ଛାଡ଼ିଦେବି ବୋଲି କହିଲେ। ସେଠୁ ସିଏ କହିଲେ, ମୁଁ ତୁମ ପାଖରେ ଅଛି, ସହାୟକ ହେବି, ତୁମେ ଚାଲ। ସେଠୁ ସିଏ ଗଲେ, ସ୍ୱର୍ଗ ଲୋକକୁ ଗଲେ। ଯେତେବେଳେ ସ୍ୱର୍ଗ ଲୋକକୁ ଗଲେ, ସେଠି ପବନ ମହାରାଜ ଥିଲେ ଏବଂ ବରୁଣ ଦେବ ଥିଲେ। ସେଠୁ ଯାଇକି ପ୍ରଣାମ କଲେ ଉଭୟଙ୍କୁ। ଯେତେବେଳେ ପ୍ରଣାମ କଲେ, ସେ କହିଲେ, କ'ଣ ପାଇଁ ଆସିଛ ଭୀମ? ସେ କହିଲେ, ମୁଁ ଭାଇକି କଥା ଦେଇକି ଆସିଛି ପୁରୁଷ ମୃଗକୁ ଇନ୍ଦ୍ରପ୍ରସ୍ଥକୁ ନେବା ପାଇଁ। ଯେତେବେଳେ କହିଲେ, ସେ କହିଲେ, ପୁରୁଷ ମୃଗକୁ ଏତେ ସହଜରେ ତୁମେ ନେଇପାରିବ ନାହିଁ, କାହିଁକିନା ତାଙ୍କର ତଳଟି ଅଣ୍ଟାଠୁ ତଳକୁ ହେଉଛି ମୃଗ, ଉପରଟା ହେଉଛି ବାଘର ମୁଖ। ସିଏ ସ୍ୱର୍ଗରେ ଥିବା ପର୍ଯ୍ୟନ୍ତ ଭୋକ ଲାଗେ ନାହିଁ। ଯେତେବେଳେ ସ୍ୱର୍ଗରୁ ପଦାକୁ ପଳେଇ ଆସନ୍ତି, ସେ ଖାଦ୍ୟ ଅନୁସରଣ କରନ୍ତି, ଆଉ ସିଏ ବାଛି ବାଛି ପୁରୁଷମାନଙ୍କୁ ହିଁ ଖାଦ୍ୟ କରନ୍ତି। ତୁମେ ଏତିକି କରିପାରିବ? ସତର୍କତା ସହ ଯାଇକି ପହଞ୍ଚି ପାରିବ? ସେ କହିଲେ, ହଁ, ଭାଇକି କଥା ଦେଇଛି, ଜୀବନ ଯାଉ ପଛେ ପୁରୁଷ ମୃଗଙ୍କୁ ସେଠି ନେଇକି ଇନ୍ଦ୍ରପ୍ରସ୍ଥରେ ପହଞ୍ଚେଇ ପାରିବି। ସେଠୁ ଏତିକି ଯେତେବେଳେ କହିଲେ, ସେଠୁ ବରୁଣ ଦେବ ଯାଇକି ଇନ୍ଦ୍ର ତାଙ୍କୁ ଯାଇକି ପହଞ୍ଚେଇ ଦେଲେ ସ୍ୱର୍ଗରେ। ଯେତେବେଳେ ସ୍ୱର୍ଗରେ ପହଞ୍ଚିଲେ, ସେତିକି ପୁରୁଷ ମୃଗ ମହାପ୍ରଭୁ ଶଙ୍କରଙ୍କୁ ଆଳତି କରୁଥିଲେ, ଭୋଗରାଗ ଲଗାଉଥିଲେ, ପୂଜା କରୁଥିଲେ। ସେଠୁ ବରୁଣ ଦେବ ଏଇ ଦୂରରେ ଥାଇକି ଠାରିଦେଲେ, ଏଇ ହେଉଛନ୍ତି ପୁରୁଷ ମୃଗ, ଏଥର ତୁମେ ସତର୍କର ସହ କଥା ହୁଅ, ମୁଁ ଚାଲିଲି ବୋଲି ସେଠୁ ପଳେଇ ଗଲେ ସେମାନେ। ଯେତେବେଳେ ପଳେଇ ଗଲେ, ସେଠୁ ଭୀମ ଯାଇକି ପ୍ରଣାମ କଲେ। କହିଲେ, ପୁରୁଷ ମୃଗ, ଆପଣଙ୍କୁ ପ୍ରଣାମ। ଆଉ ସେ କହିଲେ, ତୁମେ କିଏ? ସେ ନା, ମୁଁ ହେଉଛି ପଞ୍ଚୁ ପାଣ୍ଡବ ଭାଇଙ୍କର ଜଣେ ଭାଇ, ମୋ ନାଁ ଭୀମ। ମୋର ପ୍ରଣାମ ଗ୍ରହଣ କରନ୍ତୁ। ତେବେ କହିଲେ, ତମେ ଏଠି କାହିଁ ଆସିଛ? ମୁଁ ଆପଣଙ୍କୁ ନେବା ପାଇଁ ଆସିଛି। ଭାଇଙ୍କର ଆଦେଶ ଅଛି, ଭାଇଙ୍କର ଆଦେଶ ମୋର ଭଗବାନଙ୍କର ଆଦେଶ ସାଙ୍ଗରେ ସମାନ। ଇଏ ଭାଇ ଭାଇଙ୍କର ଏତେ ମମତା ଥିଲା ଆଜ୍ଞା, ସେ କଥା କାଟି ପାରିଲେ ନାହିଁ। କିନ୍ତୁ ଅହଙ୍କାର ବଶ ଯେହେତୁ କହିଥିଲେ, ଅହଙ୍କାର ଭଗବାନ ଚୂର୍ଣ୍ଣ କରିଦେଲେ। କିଏ? ଭଗବାନ ମହାରାଜ, ହନୁମାନ ମହାରାଜ ଚୂର୍ଣ୍ଣ କରିଥିଲେ। ଏଠୁ କହିଲେ, ମୋ ସାଙ୍ଗରେ ଯିବାକୁ ପଡ଼ିବ। ସେ କହିଲେ, ମୋତେ ଯଦି ତ ନେବ, ମୋର ଦୁଇଟି ସର୍ତ୍ତ ଅଛି। ନା କ'ଣ? ତମେ ମୋ ଠାରୁ ଯଦି ସ୍ପିଡ଼ରେ ଯାଇକି ପହଞ୍ଚିଗଲ ଇନ୍ଦ୍ରପ୍ରସ୍ଥରେ, ତାହେଲେ ତମେ ଜୀବନ ବଞ୍ଚିଯିବ। ଯଦି ତମକୁ ମୁଁ ଟପିଗଲି, ତାହେଲେ ମୁଁ ତମକୁ ଖାଦ୍ୟ ଗ୍ରହଣ କର, ତମକୁ ଖାଦ୍ୟ ହିସାବରେ ଖାଇଦେବି। ଏହା ସ୍ୱୀକୃତି ଅଛି ତ ତମର? ସେ କହିଲେ, ହଁ, ଏ ମୋର ସ୍ୱୀକୃତି ଅଛି ବା ତମ ସାଙ୍ଗରେ ମୋର ଏଇଟା କଥା ରହିଲା। ସେ କହିଲେ, ଯଦି ମୁଁ ମୋ ପୂର୍ବରୁ ତୁମେ ପହଞ୍ଚି ପାରିବ ଇନ୍ଦ୍ରପ୍ରସ୍ଥରେ, ତାହେଲେ ମୁଁ କୌଣସି ଭାଇକି ବି ମଧ୍ୟ ଖାଇବି ନାହିଁ। କଥା ଦେଲେ କିଏ? ପୁରୁଷ ମୃଗ ଦେଲେ। ପୁରୁଷ ମୃଗ କଥା ଦେଲେ। ସେଠୁ ସେ କହିଲେ, ମୁଁ ପୂଜା ଚାରୁଛି, ତୁମେ ଆଗରେ ଚାଲ। ତୁମେ ଯଦି ମୋ ଆଗରେ ଯାଇ ପହଞ୍ଚିଯିବ, ତାହେଲେ ତୁମ ଜୀବନ ରକ୍ଷା ପାଇଯିବ, ଭାଇଙ୍କ କଥା ବି ରହିଯିବ, ମୁଁ ଯାଇକି ଇନ୍ଦ୍ରପ୍ରସ୍ଥ ପବିତ୍ର କରିପାରିବି। ସେଠୁ ଭୀମ ଚାଲିଲେ। ଯେତେବେଳେ ଭୀମ ଚାଲିଲେ, ସେଠୁ ବହୁତ ବାଟ ଚାଲିଲେ, କିନ୍ତୁ ପୁରୁଷ ମୃଗ ପବନ ବେଗରେ ଗତି କରନ୍ତି, ମନ ବେଗରେ ଗତି କରନ୍ତି। ଯେତିକି ବାଟ ଭୀମ ଯାଇକି ପହଞ୍ଚିଲେ, ତାଙ୍କ ଆଗରେ ଯାଇକି ପୁରୁଷ ମୃଗ ପହଞ୍ଚିଗଲେ। ଯେତେବେଳେ ପୁରୁଷ ମୃଗ ପହଞ୍ଚିଗଲେ, ଭୀମ ପୁରା ହତବାକା ହେଇଗଲେ, ହତଚକିତ ହେଇଗଲେ। ପ୍ରଭୁ ହେ ଗୋବିନ୍ଦ ବା ଭଗବାନ ବୋଲି ମାନୁଥିଲେ ହନୁମାନ ମହାରାଜୀ କି, ହନୁମାନ ମହାରାଜୀ, ମୋତେ ରକ୍ଷା କର, ତମେ ବଡ଼ ଭାଇ ହେଇଛ, ମୋର ରକ୍ଷା କର। ହନୁମାନ ତ କଥା ଦେଇଥିଲେ ଭୀମଙ୍କୁ ରକ୍ଷା କରିବା ପାଇଁ। ସେଠୁ ସିଏ କ'ଣ କଲେ? ଶଙ୍କରଙ୍କୁ ଆଳତି କଲେ, ଭଗବାନଙ୍କୁ ପୂଜା କଲେ। ହେ ପ୍ରଭୁ, ମୁଁ ଭୀମଙ୍କୁ କଥା ଦେଇଦେଇଛି। ଆପଣ ତ ଅଛନ୍ତି, ସମାଧିରେ ଅଛନ୍ତି, କିନ୍ତୁ ଆପଣ ତ ସଂସାର ଚଳିଲା ବାଲା, ଆପଣ ତ ପିତା ଆମର, କିନ୍ତୁ ଆମକୁ ରକ୍ଷା କରନ୍ତୁ। ସେଠୁ ଯେତେବେଳେ କହିଲେ, ଏତିକି କହି ଗୋଟେ ବେଲପତ୍ରଟିଏ ସ୍ୱର୍ଗରେ ଥାଇ ତଳକୁ ଖସେଇ ଦେଲେ। ଯେତେବେଳେ ଖସେଇ ଦେଲେ, ପୁରୁଷ ମୃଗ ଆଗରେ ସେ ଯେଉଁ ବେଲପତ୍ରଟି ପଡ଼ି ଏକ ଲିଙ୍ଗ ହେଇଗଲା। ଯେତେବେଳେ ଲିଙ୍ଗ ହେଇଗଲା, ସେ ତ ଭଗବାନଙ୍କର ପ୍ରିୟ ଭକ୍ତ ସିଏ, ହଁ, ଶଙ୍କରଙ୍କ ପ୍ରିୟ ଭକ୍ତ। ଯେଉଁଠି ଲିଙ୍ଗ ଦେଖନ୍ତି, ଲିଙ୍ଗକୁ ପାସ୍ କରିକି ସେମାନେ ଯାଆନ୍ତି ନାହିଁ। ଭଗବାନ ତାଙ୍କର ଏତେ ସ୍ୱର୍ଗରେ ଥାଇ ତଳକୁ ଖସେଇ ଦେଲେ। ଯେତେବେଳେ ଖସେଇ ଦେଲେ, ପୁରୁଷ ମୃଗ ଆଗରେ ସେ ଯେଉଁ ବେଲପତ୍ରଟି ପଡ଼ି ଏକ ଲିଙ୍ଗ ହେଇଗଲା। ଯେତେବେଳେ ଲିଙ୍ଗ ହେଇଗଲା, ସେ ତ ଭଗବାନଙ୍କର ପ୍ରିୟ ଭକ୍ତ ସିଏ, ହଁ, ଶଙ୍କରଙ୍କ ପ୍ରିୟ ଭକ୍ତ। ଯେଉଁଠି ଲିଙ୍ଗ ଦେଖନ୍ତି, ଲିଙ୍ଗକୁ ପାସ୍ କରିକି ସେମାନେ ଯାଆନ୍ତି ନାହିଁ। ଭଗବାନ ତାଙ୍କର ଏତେ ଶ୍ରଦ୍ଧା ଥାଏ। ସେଠୁ ସିଏ କ'ଣ କଲେ? ଧୂପ ଦୀପ ଆଳତି ଦେଇ ପୂଜା କଲେ। ପୂଜା କରିବା ଯେତେବେଳେ ଚାଲିଛି, ସେଠୁ ହନୁମାନ ମହାରାଜ କହିଲେ, ଭୀମ, ତୁମେ ଅଟକନି, ତୁମେ ଦୌଡ଼, ଦୌଡ଼, ବହୁତ ସ୍ପିଡ଼ରେ ଚାଲ, କାହିଁକିନା ଇଏ ଦୁଇ କ୍ଷେପରେ ତୁମ ପାଖରେ ଯାଇ ପହଞ୍ଚିଯିବ। ତାହେଲେ ଏତିକି କହିଛନ୍ତି, ଭୀମ ଜୋରସୋରରେ ଦୌଡ଼ିଲେ। ଯେତେବେଳେ ଦୌଡ଼ିଲେ, ଫେରେ ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଯେତେବେଳେ ଆରମ୍ଭ ହୋଇଗଲା, ଫେର ଦୁଇ ଖୁମ୍ପାରେ ଏଠୁ ପୁରୁଷ ମୃଗ ଫେରେ ଭୀମଙ୍କୁ ଟପିଗଲେ। ଫେରେ କହିଲେ, ଖାଦ୍ୟ ତତେ ଗ୍ରହଣ କରିବି। ଯେତେବେଳେ କହିଲେ, ଫେରେ ସେ ମାନେ ଆତୁର ହେଇ ଏଠୁ ପୁକାରିଲେ ଯେ ହନୁମାନ ମହାରାଜ, ମୋତେ ରକ୍ଷା କର, ମୋତେ ରକ୍ଷା କର। ଏଠୁ ସେ ହନୁମାନ ମହାରାଜ ସ୍ୱର୍ଗରେ ଥାଇ ଫେରେ ବେଲପତ୍ରଟେ ପକାଇଦେଲେ। ଯେତେବେଳେ ବେଲ ପକାଇଦେଲେ, ଫେରେ ଗୋଟେ ଲିଙ୍ଗ ହେଇଗଲା। ଯେତେବେଳେ ଲିଙ୍ଗ ହେଇଗଲା, ସେଠି କିଏ? ପୁରୁଷ ମୃଗ ସେଠି ଅଟକି ଗଲେ। ଫେରେ ପୂଜା ଅର୍ଚ୍ଚନା କରି ଭଲ ମନ୍ଦ କରି ଏଠୁ ସେତେବେଳେ ଏତିକି କହିଛନ୍ତି, ଭୀମଙ୍କୁ କହିଲେ ହନୁମାନ ମହାରାଜ, ତୁମେ ଫେର ଦୌଡ଼, ଫେର ଦୌଡ଼, ତୁମକୁ ଆଉ ଅଳ୍ପ ବାଟ ଅଛି ଇନ୍ଦ୍ରପ୍ରସ୍ଥ ପହଞ୍ଚିବା ପାଇଁ, ନିଜେ ଚେଷ୍ଟା କର, ଚେଷ୍ଟା କର। ଏଠୁ ସେ ଫେର ଦୌଡ଼ିଲେ। ଯେତେବେଳେ ଦୌଡ଼ିଲେ, ଏଠୁ ପଛକୁ ଏମିତି ବୁଲିକି ଦେଖିଲା ବେଳକୁ ଭୀମ ଦୌଡ଼ୁଛନ୍ତି। ଏଠୁ ପୁରୁଷ ମୃଗ ପୂଜା ସାରି ଫେର ଦୌଡ଼ିଲେ। ଯେତେବେଳେ ଦୌଡ଼ିଲେ, ଆଉ ଅଳ୍ପ ବାଟ ଅଛି ତ ସିଏ ତାଙ୍କ ପାଖାପାଖି ଯେତେବେଳେ ହେଇଗଲେ, ଭୀମ ପୁରା ଡରିଗଲେ। ଆଉ ସେତେବେଳେ ଦୌଡ଼ି ଦୌଡ଼ି ପୁରା ହାଲିଆ ହେଇଯାଇଥିଲେ, ଆଉ ତାଙ୍କର ସକ୍ଷମ ନଥିଲା ଯେ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିବା ପାଇଁ। ଏଠୁ ମାନେ ହଲି ଝୁଲି ପୁରା ମାନେ ଜୋରରେ ବହୁତ ପରିଶ୍ରମ କରି ପହଞ୍ଚିବା ପାଇଁ ଯେତେ ଚେଷ୍ଟା କଲେ, ଆକୁଳ ନିବେଦନ କଲେ, ହନୁମାନ ବର୍ଜି, ମୋତେ ରକ୍ଷା କର। କହିଲେ, ଭୀମ, ଏଥର ମୋର ଆଉ କିଛି ସହାୟକ କରିବା ନାହିଁ, ମୋ ପାଖରେ ବେଲପତ୍ର ହିଁ ନାହିଁ। ଯେତେବେଳେ ବେଲପତ୍ର ନାହିଁ, ଏତ ନିଜର ପ୍ରୟାସ କର, ନିଜର ମନୋବଳ ଦୃଢ଼ କର। ଯେମିତି ଗର୍ବ କରିକି ତୁମେ ଇଏ କରିଥିଲ, ସେମିତି ସାହସ ବଢ଼ାଅ, ନିଜର ଆଦ୍ୟମ ଶକ୍ତି କରିକି ଇନ୍ଦ୍ରପ୍ରସ୍ଥରେ ଯାଇ ପହଞ୍ଚିଯାଅ। ଏଠୁ ବହୁତ ଚେଷ୍ଟା କରି କରି ଯେତେବେଳେ ଇନ୍ଦ୍ରପ୍ରସ୍ଥରେ ଯାଇ ପହଞ୍ଚିଗଲେ, ଅଧା ଭାଗ ଇନ୍ଦ୍ରପ୍ରସ୍ଥରେ ପାଦ ଅଣ୍ଟାଠୁ ତଳକୁ ପଦାରେ ରହିଗଲେ। ସେତିକିବେଳେ ପୁରୁଷ ମୃଗ ଯେତେବେଳେ ଝାମ୍ପ ପକାଇଲେ, ତାଙ୍କର ଗୋଟିଏ ପାଦ ରହିଗଲା ଭୀମଙ୍କ ଛାତି ଉପରେ। ଯେତେବେଳେ ରହିଗଲା ଛାତି ଉପରେ, ଏଠି ସିଏ କହିଲେ, ମୁଁ ତମ ଖାଦ୍ୟ ମୁଁ ଖାଇବି ତୁମକୁ। ସେଠି ସିଏ ଭୀମ କହିଲେ, ମୋର ଦେଖନ୍ତୁ, ମୋର ସବୁ ଯାକ ଶରୀର ଭିତରେ ଅଛି। ସେଠୁ ପୁରୁଷ ମୁଖ କହିଲେ, ମୋତେ କାହିଁ ଦେଖାଯାଉନାହିଁ? ତୁମର ଅଧା ଭାଗ ଅଛି ଇନ୍ଦ୍ର ଇଏରେ, ଆଉ ଅଧା ଭାଗ ଅଛି ପଦାରେ ଇନ୍ଦ୍ରପ୍ରସ୍ଥରେ। ସେଠୁ ସିଏ କହିଲେ, ନା, ଏହାର ସମାଧାନ କିଏ କରିବ? ଏତିକି ଯେତେବେଳେ କଥା ହେଇଛନ୍ତି, ଚାରି ଭାଇ ଭିତରୁ ଇନ୍ଦ୍ରପ୍ରସ୍ଥରୁ ପଦାକୁ ଆସିଲେ। କାହାର ଶବ୍ଦ ଶୁଭୁଛି? ଧର୍ମରାଜ ଯୁଧିଷ୍ଠିର, ସହଦେବ, ନକୁଳ, ଅର୍ଜୁନ ଆସି ପହଞ୍ଚିଗଲେ। ଯେତେବେଳେ ପହଞ୍ଚିଗଲେ, ପୁରୁଷ ମୃଗ ସେଠି ଧର୍ମରାଜ ଯୁଧିଷ୍ଠିରଙ୍କୁ କହିଲେ, ତମେ ହେଉଛ ନ୍ୟାୟବନ୍ତ, ଆମର ଏଠି ନ୍ୟାୟ ଦିଅ। ପ୍ରକୃତରେ ଭୀମ ସମ୍ପୂର୍ଣ୍ଣ ଭିତରେ ଅଛି ନା ପଦାରେ ଅଛି, ନା ଅଧା ଅଛି, ନା ମୋ ପାଖକୁ ଅଧା ଅଛି? ସେ ତ ଧର୍ମରାଜ ଯୁଧିଷ୍ଠିର, ସିଏ କହିଲେ, ପ୍ରିୟ ମୋର ଭାଇ, ପ୍ରିୟ ମୋର ଧର୍ମ। ଯେତେବେଳେ ପ୍ରିୟ ଭାଇ, ପ୍ରିୟ ଧର୍ମ, ମୁଁ ନ୍ୟାୟ ବିଚାର କରିବି। ଯେତେବେଳେ ଏତିକି କହିଲେ, ସେ କହିଲେ, ଆମର ନ୍ୟାୟ ଦିଅନ୍ତୁ। ଯେତେବେଳେ ନ୍ୟାୟ ଦିଅନ୍ତୁ, ଧର୍ମରାଜ ଯୁଧିଷ୍ଠିର କହିଲେ, ଅଧା ଭାଗ ଅଣ୍ଟାଠୁ ଉପରକୁ ଇନ୍ଦ୍ରପ୍ରସ୍ଥରେ ଅଛି, ଅଣ୍ଟାଠୁ ତଳକୁ ପଦାରେ ଅଛି, ତ ଆପଣଙ୍କର ଅଣ୍ଟାଠୁ ତଳକୁ ଖାଇବାର ଅଧିକାର ଅଛି। ହେଲେ ଏତିକି କହିଲେ, ଚାରି ଭାଇ ପୁରା ହତବାକ ହେଇଗଲେ। ଭାଇ, ତମେ କ'ଣ କଲ? ହନୁମାନ ମହାରାଜ ଉପରେ ଥାଇ ସିଏ ବି କହିଲେ, କ'ଣ ବିଚାର କଲ? କୃଷ୍ଣ ମହାପ୍ରଭୁ ଥାଇ ସିଏ ବି କହିଲେ, କ'ଣ ବିଚାର କଲ? ଯେତେବେଳେ ଏତିକି କହିଛନ୍ତି, ହେଲେ ସିଏ କହିଲେ ଯେ ଭାଇ, ଯେ ଏଇଟା ମୋ ଭାଇ ମୋତେ ଯାହା ଆଦେଶ ଦେଇଛନ୍ତି, ମୋର ସେଇଟା ଶିର ଧାର୍ଯ୍ୟ। ଯେହେତୁ ଭାଇ ମୋତେ କହିଲେ ଅଧା ଭିତରେ ଅଧା ବାହାରେ, ଆପଣଙ୍କୁ ମୁଁ ବି ଶରଣାଗତି ହେଉଛି, ମୁଁ ବି ତଳଠୁ ଆପଣଙ୍କୁ ସମର୍ପିତ ହେଉଛି, ଆପଣଙ୍କ ଖାଦ୍ୟ ରୂପରେ ଗ୍ରହଣ କରୁଛୁ। ଯେତେବେଳେ ଏତେ ଶରଣାଗତି ହେଲେ, ଭଗବାନଙ୍କର ଭାଇର ଆଦେଶକୁ ମାନିଲେ, ଯେତେବେଳେ ପୁରୁଷ ମୃଗ କହିଲେ, ନାଇଁ, ତୁମ ସାହସକୁ ମାନିବାକୁ ପଡ଼ିବ, ତୁମ ଧୈର୍ଯ୍ୟ ମାନିବାକୁ ପଡ଼ିବ, ଧର୍ମର ଭାଇ ଧର୍ମରାଜଙ୍କୁ ଧର୍ମରାଜ ହିସାବରେ ଦେଖିଛ, ମୁଁ ତୁମକୁ କିଛି କ୍ଷତି ପହଞ୍ଚାବି ନାହିଁ ବା ଖାଇବି ନାହିଁ। ଯେତେବେଳେ କହିଲେ, ସେଠୁ ଭୀମ ଶରଣାଗତି ହେଇ କହିଲେ, ଆଜ୍ଞା ଭିତରକୁ ଚାଲନ୍ତୁ। ପୁରୁଷ ମୃଗକୁ କହିଲେ ଚାଲନ୍ତୁ। ପୁରୁଷ ମୃଗଙ୍କ ଯେତେବେଳେ ଚରଣ ପଡ଼ିଗଲା ସେ ଇନ୍ଦ୍ରପ୍ରସ୍ଥରେ ଆଜ୍ଞା, ଚାରି ପୁରା ଆଲୋକମୟ ହେଇଗଲା, ପବିତ୍ର ହେଇଗଲା। ସମସ୍ତେ ଖୁସିରେ ନାଚି କୁଦି ହେଲେ ଯେ ଏତିକି ଯେତେବେଳେ କହିଛନ୍ତି, ପୁରୁଷ ମୃଗ କହିଲେ, ଇଏ ତ ତୁମର ପବିତ୍ର ହେଇଗଲା। ଭାଇ ଭାଇ କହି କୁଣ୍ଢାକୁଣ୍ଢି ହେଲେ, କାହାକୁ ଖାଦ୍ୟ କଲେ ନାହିଁ, ହେଲେ ଖାଦ୍ୟ ଖାଇଲେ ନାହିଁ। ସେଠୁ ସେ କହିଲେ, ମୋର ଭୀମ ଗୋଟେ ରିକ୍ୱେଷ୍ଟ ଅଛି ଯେ ମୋ ଠାରୁ ସ୍ପିଡ଼ରେ ତୁମେ ପହଞ୍ଚି ପାରିବ ନାହିଁ। କାହିଁକି? ତୁମ ପଛପଟରେ କିଏ ଥାଇ ତୁମକୁ ସାହାଯ୍ୟ କରିଛନ୍ତି, ସାହାଯ୍ୟ କରିଛନ୍ତି। ସେ ଲୋକଟିକି ମୋତେ ଟିକେ ମୋ ସାମ୍ନାକୁ ଆଣନ୍ତୁ। ତ ଏ ଇଏ ଛଡ଼ା, ହନୁମାନଙ୍କ ଛଡ଼ା ଇଏ ତୁମକୁ କେହି ସାହାଯ୍ୟ କରିପାରିବେ ନାହିଁ। ଯେତେବେଳେ ଏତିକି କହିଛନ୍ତି, ସେଠୁ ଭୀମ କହିଲେ, ଗୁରୁଦେବ ଭଗବାନ ହନୁମାନ ମହାରାଜ ଟିକେ ଦର୍ଶନ ଦିଅନ୍ତୁ। ସେଠି ଦେଖନ୍ତୁ, ଏଠି ରହିଲେ ପୁରୁଷ ମୃଗ, ମାନେ ଭଗବାନଙ୍କର ଅତି ବଡ଼ ଭକ୍ତ। ସେକେଣ୍ଡରେ ଆସିଲେ ହନୁମାନ ମହାରାଜ, ସିଏ ହେଉଛନ୍ତି ସାରା ସଂସାରର ମାନେ ଭକ୍ତ କହିଲେ ମାନେ ତାଙ୍କଠାରୁ ଆମେ ଭକ୍ତି ଜାଣିବା। ସିଏ ଆସି ପହଞ୍ଚିଗଲେ। ଯେତେବେଳେ ଭକ୍ତ, ଦୁଇ ଭକ୍ତ ପହଞ୍ଚିଗଲେ ଆଜ୍ଞା, ଭକ୍ତ ହେଉଛନ୍ତି ଆଜ୍ଞା ବଲ୍, ସୁଇଚ୍ ହେଉଛନ୍ତି ମହାପ୍ରଭୁ କୃଷ୍ଣ। ସେଠି ରହିପାରିବେ ଆଜ୍ଞା? ରହିପାରିଲେନି। ଯେତେବେଳେ ଭକ୍ତ ଆସିଗଲେ, ଭଗବାନ ଆପେ ଆପେ ଆସିଗଲେ। ଆମେ ବଲ୍ ହେଇଯିବା ଆଜ୍ଞା, ସୁଇଚ୍ ହେଉଛନ୍ତି ମହାପ୍ରଭୁ। ସୁଇଚ୍ ଯଦି ଗୋଟିଏ ସୁଇଚ୍ ଲାଗିଲା, 100 ବଲ୍ ଜଳିବ ଆଜ୍ଞା। ଆମେ ଭକ୍ତ ହେଇକି ଜଳିବା। ଭଗବାନ, ଭକ୍ତ ଏବଂ ପାଞ୍ଚ ଭାଇ ଯେତେବେଳେ ମିଳନ ହେଲେ, ଖୁସିର ଲହରୀ ଇଏ ଗଲା। ସେଠୁ ଭଗବାନ କହିଲେ, ତମେ ସଦାସର୍ବଦା ଧର୍ମରେ ଅଛ, ଜୟ ଅଛ, ତୁମର କିଛି କିଛି କ୍ଷତି ହେଇପାରିବ ନାହିଁ। ଯେତେବେଳେ ଏତିକି କହିଲେ କୃଷ୍ଣ ମହାପ୍ରଭୁ, ଭକ୍ତ ଭଗବାନ ଏକାକାର ହେଇଗଲେ। ଆମେ କ'ଣ କରିବା ଆଜ୍ଞା? ଗର୍ବ ଅହଙ୍କାର ଛାଡ଼ି ମଣିଷ ଆଉ କିଛି ନୁହେଁ ଆଜ୍ଞା।